ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓଟା ବହୁତ ହି ମାନେ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ଏଇ ଭ୍ଲଗ୍ରେ ଆମେ ବାବାଙ୍କ ଦର୍ଶନ କରିଛୁ। ସୋ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। I Hope ଆପଣଙ୍କୁ ଭଲ ଲାଗିବ। ଏପଟେ ଠାକୁର ଦେଖା ଯାଉଛନ୍ତି, ମାନେ ମନ୍ଦିର ଟିକେ ଟିକେ ଦେଖାଗଲାଣି। ଆଉ ଆମେ 16 ଘଣ୍ଟା ଧରିକି ଚଢ଼ିକି ପହଞ୍ଚିଲୁ। ଆଉ 16 ଘଣ୍ଟା ନୁହେଁ, 16 ଘଣ୍ଟା ପରେ ପହଞ୍ଚିଲୁ। ଆଉ ହାଲତ ପୁରା ଖରାପ। ସୁଜ୍ର ଅବସ୍ଥା ଖାଲି ଦେଖନ୍ତୁ। ମାନେ ନୂଆ ସୁଜ୍ଟାକୁ ଆଣିଥିଲି, ମାନେ ଏତେ କାଦୁଅ, ଏତେ ମାନେ ଅପରିଷ୍କାର ସେ ରାସ୍ତା। ସବୁଠୁ ବେଶୀ ମୁଁ ଯଦି ସେ ରାସ୍ତାଟା ଭଲ ହେଇଥିବ, ଆପଣ ଇଜିଲି ଚାଲିକି ଆସିପାରିବେ। ମାନେ ବଟ୍ ଫାଇନାଲି ଯାଉ ବାବାଙ୍କ ଦର୍ଶନ ମିଳିଗଲା। ମାନେ ଆମେ ଯାଉଛୁ, ୱେଟ୍ କରିଛୁ, ସେମାନେ ଆସୁଛନ୍ତି, ପ୍ରଜ୍ଞା ହେଙ୍କା। ଆଉ ଏଠି ହେଉଛି, ଏଠି ବହୁତ ସାରା ଯେଉଁ ସପ୍ ଗୁଡ଼ାକ ଅଛି, ସେ ସପ୍ ଗୁଡ଼ାକ କ'ଣ କରନ୍ତି ନା, ଏମାନଙ୍କର କାମ ହେଉଛି କ'ଣ କହିଲେ, ଏମାନେ କ'ଣ କରିବେ, ଆପଣମାନେ ଆସୁଛନ୍ତି, ଯେମିତି ଆମକୁ ସମସ୍ତେ ପଚାରି ସାରିଲେଣି କି ତୁମେ କ୍ୟାମ୍ପ ନେବ କି ନାହିଁ, କ୍ୟାମ୍ପ ନେବ କି ନାହିଁ। ବଟ୍ ଆମର ଯେହେତୁ ବୁକିଂ ସରିଯାଇଛି ଏଜେନ୍ସି ଥ୍ରୋରେ, ଆମର କେଦାରନାଥ ମାନେ ବାବାଙ୍କ ସାମ୍ନାରେ ହିଁ 100 ମିଟରରେ ହିଁ କ୍ୟାମ୍ପଟା ଅଛି। ବଟ୍ ଏଠି ସମସ୍ତେ ପଚାରୁଛନ୍ତି। ଆଉ ଏଠି ଖାଇବା ଆପଣଙ୍କୁ ମିଳିଯିବ, ସବୁ ଦୋକାନରେ ବିସ୍କିଟ୍ ମିଳିଯିବ, ଦେନ୍ ୱାଟର୍ ବଟଲ୍, ମାନେ କୋଲ୍ଡ ଡ୍ରିଙ୍କସ୍ ମିଳିଯିବ। ଆଣ୍ଡ ଏପଟ ସାଇଡ଼ର ଖାଇବା ବି छोले चावल हो या फिर दही कड़ी, कुछ मतलब बहुत सारी चीज़ मिल जाता है। पर प्रॉब्लम सिर्फ यही है कि मतलब ପ୍ରୋବ୍ଲେମ୍ ହେଉଛି କ'ଣ, ଏଇଟା ମୁଁ ଫ୍ଲୋରେ ଫ୍ଲୋରେ ହିନ୍ଦୀରେ କହିସାରିଲିଣି। ପ୍ରୋବ୍ଲେମ୍ ହେଉଛି କ'ଣ ନା, ବହୁତ ହି ପ୍ରାଇସ୍ ଥାଏ। ବଟ୍ ଠିକ୍ ଅଛି, ଏତେ ଆମେ ଯଦି ଚାଲିକି ଆସିବା ପାଇଁ ଗୋଟେ ଜାଗାକୁ 14 ଘଣ୍ଟା 18 ଘଣ୍ଟା ଲଗାଉଛୁ, ତ ଏମାନେ ତ ଅବଭିୟସଲି ସେ ପ୍ରାଇସ୍ଟା ନେବେ, ଯେହେତୁ ପିଠିରେ ଆଉ ପୁରା ଏତେ ମାତ୍ରାରେ ମୋ ଦେହ ଖରାପ ଲାଗୁଛି। ଭାବୁଛି ମୁଁ କାଲି ଅଲଗା ଜାଗାକୁ କେମିତି ଯିବି। ଅଲଗା କାଲି କେଦାରନାଥ ବାବାଙ୍କ ଦର୍ଶନ ପରେ ବହୁତ ସାରା ଅଲଗା ଅଲଗା ଜାଗାକୁ ଯିବାର ଅଛି। ଫାଇନାଲି 12:30 ହେଲାଣି, I think. ହଁ, 12:30ରେ ଆସିକି ଆମେ, କହିବା ପାଇଁ ବି ବଳ ପାଉନି, 12:30ରେ ଆସିକି ପହଞ୍ଚିଲୁ କେଦାରନାଥରେ। ଆଉ ଜଷ୍ଟ ଟିକେ ମାନେ ଏ ବ୍ରିଜଟା ପାର ହେଲେ କେଦାରନାଥ ପଡ଼ିବେ। ଏଠି ଦେଖନ୍ତୁ, ବହୁତ ସାରା କ୍ୟାମ୍ପ ପଡ଼ିଛି ଚାରିପଟେ। ଆଉ ମୁଁ ଏତେ ଏତେ ମାତ୍ରାରେ ଥକି ଯାଇଛି, ମାନେ ମୁଁ କହିପାରିବିନି ଯେ ମାନେ ପୁରା ଦେହ ଏତେ ଖରାପ। ଆଉ ମୁଁ ଭାବିପାରୁନି ଯେ ମୁଁ ଟୁଙ୍ଗୁନାଥ, ବଦ୍ରିନାଥ, ଦେନ୍ ତ୍ରିଲିଙ୍ଗି ନାରାୟଣ କେମିତି କ'ଣ ଯିବି। ଦେଖିବା, ଭଗବାନଙ୍କ ଦୟାରୁ ସବୁ ଠିକ୍ ହେଇଯିବ। ଆଉ ଟ୍ରେକିଂ ବହୁତ ହି ଟଫ୍ ଥିଲା, ବହୁତ ବେଶୀ ଟଫ୍। ସୁନ୍ଦର ବ୍ରିଜଟେ ପଡ଼ୁଛି ଆଉ ତଳେ ବି ବହୁତ ସାରା ଲୋକ କ୍ୟାମ୍ପ କରିକି ଅଛନ୍ତି। ଆଉ ଏଇଟା ଗୋଟେ ନଦୀ, ନଦୀର ନାଁ ମୁଁ ଜାଣିନି, ମୋ ହଜବେଣ୍ଡ ଜାଣିଥିବେ। ଆଉ ଏ ବ୍ରିଜଟା ପାର ହେଇସାରିଲା ପରେ ଆମ କ୍ୟାମ୍ପ ଆସିବ। ଦେନ୍ ଆଜି ଆମେ କ୍ୟାମ୍ପରେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ଭାବିଛୁ କାଲି ସକାଳୁ ସକାଳୁ କି ମାନେ ପାହାନ୍ତାରୁ ଦର୍ଶନ କରିବୁ ବୋଲି। ଆଜି ବି ପ୍ଲାନିଂ ଅଛି। ଇନ୍ କେସ୍ ଦର୍ଶନ ହେଇପାରିଲା ତ ମୁଁ ଆପଣଙ୍କୁ ଦେଖେଇବି। ସେଠି ପହଞ୍ଚିଲା ପରେ ଆପଣ କେମିତି କ'ଣ କହିଲେ, ସେ ଯେଉଁ ନଦୀଟା ଆମେ ପାର ହେଇକି ଆସିଲେ, ତା ଚାରି ପାଖରେ ଏମିତି ସବୁ ଟେଣ୍ଟ ଅଛି। ମାନେ ଆପଣ ତାକୁ କ'ଣ ଆଗୁଆ ବୁକିଂ କରିବା ପାଇଁ ପଡ଼େ। ଆଣ୍ଡ କିଛି କିଛି ଟେଣ୍ଟ ଆପଣଙ୍କୁ ଇନଷ୍ଟାଣ୍ଟ ବି ମିଳିଯିବ। ବଟ୍ ସେଠାକାର ଟେମ୍ପରେଚର୍ ଥିଲା -3। ଆଉ -3ରେ ଟେଣ୍ଟ ଭିତରେ ବି ପ୍ରବଳ ମାତ୍ରାରେ ଶୀତ ହେଉଥିଲା। ଆଉ ମାନେ ଶୀତ ହେବ ବୋଲି ଭାବିଥିଲୁ, ବଟ୍ କେବେ ମାନେ ଇମାଜିନ୍ କରିନଥିଲୁ ଯେ ଏତିକି ମାତ୍ରାରେ ଶୀତ ହେବ। ଆଉ ମାନେ ଏଇଟା ହେଉଛି କେଦାରନାଥର ଯେଉଁ ଚାରିପଟ ଯାହା ପ୍ଲେସ୍ ଅଛି। ଏଇଟା ତ ଆମେ ପାର ହେଇକି ଯାଇଥିଲୁ, ଆପଣ ଦେଖିଥିଲେ ବ୍ରିଜଟା। ତ ଆମେ ଟେଣ୍ଟରେ ଆମର ସବୁ ଜିନିଷପତ୍ର ସବୁ ରଖିକି ଯାଇଥିଲୁ ମାନେ ମନ୍ଦିରକୁ ଦେଖିବା ପାଇଁକା। ରାତିରେ ଏମିତି ବି ଦର୍ଶନ ବନ୍ଦ ଥିଲା, କିନ୍ତୁ ଚାରିପାଖ ବା ଆମର କ'ଣ ରାତିରେ କେମିତି ଦେଖାଯାଏ ଦେଖିବା ପାଇଁ ଯାଇଥିଲୁ। ଆଉ ଏଇଟା କ'ଣ କହିଲେ, ଯେତେବେଳେ ଆପଣ ଦିନ ବେଳେ ଲାଇନ୍ ଲାଗିବେ, ଏଇଟା ଯେମିତି ଆମେ ବ୍ୟାରିକେଡ୍ ହେଇଛି, ଏଇ ଲାଇନ୍ରେ ଆପଣ ଆଗକୁ ଆଗକୁ ଯିବେ। ତ ଏଇଟା ସେଥିପାଇଁ କି ହେଇଛି। ଆଉ ଏଇଠି ଓମ୍ର ଗୋଟେ ବହୁତ ସୁନ୍ଦର ଗୋଟେ ଷ୍ଟାଚ୍ୟୁ ଅଛି। ଆଉ ଏଠି ମାନେ ରାତିରେ ସୁନ୍ଦର ବେଶୀ ଦେଖାଯାଉଛି, କାହିଁକିନା ଲାଇଟିଂ ହେଇଛି। ଆଉ ଦିନ ବେଳେ ବି ଏଇଟା ଦେଖିବା ପାଇଁ ଗୋଲ୍ଡେନ୍, ତ ବହୁତ ହି ସୁନ୍ଦର ଲାଗେ। ତାପରେ ଏଇଟା ହେଉଛି କେଦାରନାଥ ବାବାଙ୍କ ପାଖକୁ ଯିବା ପାଇଁ ରାସ୍ତାଟା। ଆଉ ରାସ୍ତାଟା ଟିକେ କାଦୁଅ ହେଇଯାଇଛି, କାହିଁକି ନା ବର୍ଷା ହେଉଥିଲା, ତ ବର୍ଷା କାରଣରୁ। ଏମିତି ବି ଜୁନରେ ବର୍ଷା ବି ଟିକେ ଟିକେ ଚାଲିଥିଲା ସେଇଠି। ଆଉ ଏଇଟା ହେଉଛି ମନ୍ଦିର। ଆଉ କିଛି ଲୋକ ଯେଉଁମାନେ ମାନେ ପ୍ଲାନ୍ କରିଥିବେ ସେଇ ସମୟରେ ହିଁ ଦର୍ଶନ କରିବା ପାଇଁ, ମାନେ ମନ୍ଦିର ଖୋଲୁ ଖୋଲୁ ପୁରା ପାହାନ୍ତାରୁ, ସେମାନେ ଏଠି ଆସିକି ବି ୱେଟ୍ କରିଛନ୍ତି। ଆଉ ଯେହେତୁ ଆମେ ଥକି ଯାଇଥିଲୁ, ଆମର ମାନେ ଭାବିଥିଲୁ ରାତିରେ ହିଁ ଦର୍ଶନ କରିବୁ, କିନ୍ତୁ ପେସେନ୍ସ ଜମା ବି ନଥିଲା। ତେଣୁ ମାନେ ଇଚ୍ଛା ଥିଲେ ବି ଯେହେତୁ ଶାରୀରିକ ସ୍ତରରେ ରେଡ଼ି ନଥିଲୁ, ତ ଆମେ ଯାଇକି ରେଷ୍ଟ ନେଇଥିଲୁ। ରେଷ୍ଟ ନେଇକି ଉଠିକି ଆସିବାର ଥିଲା। ଆଉ ଏଇଟା ହେଉଛି ବାବାଙ୍କ ମନ୍ଦିର। ରାତିରେ ବହୁତ ସୁନ୍ଦର ବି ଲାଗେ, ବଟ୍ ଦିନବେଳେ ଆହୁରି ସୁନ୍ଦର ଲାଗିବ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଯେ ମନ୍ଦିରଟା ଆକ୍ଚୁଆଲି କେତେ ସୁନ୍ଦର। ଲୁ ରାତି 1ରେ ଟେଣ୍ଟ ବାଲା ସବୁ ସଂସାର ଲୋକ ଶୋଇପଡ଼ିଲେଣି। ଶୀତ ଏତେ ଯେ ମୁଁ ଆଉ ଗୋଟେ ପିନ୍ଧୁଛି, ନହେଲେ ଶୋଇପାରିବିନି। ଫାର୍ଷ୍ଟ ଟାଇମ୍ ଅଛୁ ଟେଣ୍ଟରେ। ଫାର୍ଷ୍ଟ ଟାଇମ୍ ହାତ ଗୁଡ଼ା ଅଛୁ କାମ ଟେଣ୍ଟରେ। ହଉନି। ଆଉ ଦେହ ବହୁତ ଖରାପ ଅଛି। ହାତ କିନ୍ତୁ ଜମା କାମ ଇଣ୍ଟରେଷ୍ଟିଂ ଦଉନି। ଲାଗୁଛି। ମାନେ କିଛି କରି ହଉନି ସେ ହାତରେ। ଏଇଟା ହେଲା ଆମ ଏଠି କଭର ପକା ହବ। ଏଇଟା ହେଲା ବାଟ, ଏଇଟା ହେଲା ଭାଉଜ। ଏବେ ହେଲାଣି, ଆମେ ଟିକେ ଆଜି ଉଠିଲା ବେଳକୁ ଲେଟ୍, ମାନେ ଦେହ ବହୁତ ଖରାପ ଥିଲା, କେହି ଉଠି ପାରିଲେନି। ଏବେ 7ଟା ହେଲାଣି ଆଉ 7ଟା ବେଳକୁ ଆମେ କେଦାରନାଥ ମନ୍ଦିରଠୁ କିଲୋମିଟର ଦୂରରେ ଲାଇନରେ ଛିଡ଼ା ହେଇଛୁ। ଏତେ ମାତ୍ରାରେ ଥଣ୍ଡା। ଚାଲିକି ତ ଆସିଲୁ ହେରି, ଭାବୁଛୁ ମାନେ କେମିତି ଯିବୁ ଚାଲିକି। ଏବେ ଟାଇମ୍ ହେଲାଣି 11ଟା ଆଉ ଆମର ଲାଇନ୍ ଅଛି, ସେ ଛିଡ଼ା ହେଇଛନ୍ତି। ମୁଁ ମାନେ ଠିଆ ହେବା ପାଇଁ ବି ମୋ ପାଖରେ ପେସେନ୍ସ ହିଁ ନାହିଁ। ତ ଜମା ଲାଇନ୍ ଆଗକୁ ହିଁ ଯାଉନି। ଆଉ ଏଠାକାର ମ୍ୟାନେଜମେଣ୍ଟ ବହୁତ ହି ଖରାପ, ମାନେ ମୁଁ ଏତେ କହିପାରିବିନି, ଏତେ ଖରାପ। ସେମାନେ ମାନେ ଲାଇନ୍ ବି କରୁନାହାନ୍ତି। ତାପରେ ଗୋଟେ ଲାଇନ୍ରେ ଲୋକଙ୍କୁ ମାନେ ଆମେ ଏଇଠି ଠିଆ ହେଇଥିଲୁ, ବହୁତ ସାରା ଲୋକ ବି ତା ଭିତରେ ପଶିଲେଣି। କେହି ପୋଲିସ ବି କେହି କିଛି ବି ତାଙ୍କର କିଛି ଆକ୍ସନ୍ ନାହିଁ। ପୋଲିସ କେବଳ ଛିଡ଼ା ହେଉଛନ୍ତି। ଆଣ୍ଡ ଇଭେନ୍ ତାଙ୍କୁ ଯଦି ଆମେ କହୁଛୁ ବି, ସେମାନଙ୍କର ମାନେ ରିଆକ୍ସନ୍ ହେଉଛି "तो हम क्या करें?" ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଠି ଆପଣ ଯଦି ଆସୁଛନ୍ତି, ସବୁବେଳେ କର୍ପୂର ନେଇକି ଆସନ୍ତୁ, କାହିଁକିନା ଏଠି ଅକ୍ସିଜେନ୍ ଲେବୁଲ୍ ପୁରା ଲୋ। ମୋତେ ମାନେ ମୁଁ ଚାରି ପାଞ୍ଚଟା କର୍ପୂର ଶୁଙ୍ଘି ଶୁଙ୍ଘି ଆସିଛି। ବିନା କର୍ପୂର ଶୁଙ୍ଘିକି ଯିବା ବହୁତ ବେଶୀ ମୁସ୍କିଲ। ବିନା କର୍ପୂରରେ ମୁଁ ମାନେ ଲାଗୁଛି ମୋତେ ମୋର ମୁଁ କ'ଣ ବ୍ରିଥିଂ ହିଁ କରିପାରିବିନି। ଆଉ ଏବେ ଜଷ୍ଟ ମୁଁ ମେଡ଼ିକାଲ କ୍ୟାମ୍ପରେ ଯାଇକି ଚେକ୍ କଲି, ମୋର ଅକ୍ସିଜେନ୍ ଲେବୁଲ୍ ବି କମିଯାଇଛି ଆଣ୍ଡ ବିପି ବି ବହୁତ ହି ଲୋ ହେଇଯାଇଛି। ତ ଦେଖାଯାଉ ଭଗବାନଙ୍କ କୃପାରୁ ଦର୍ଶନ କେମିତି ହେଉଛି। ଆମେ 11ଟା ହେଲାଣି ଏଇଠି ଅଛୁ, ବହୁତ ପାହାନ୍ତାରୁ ଉଠିକି। ଆଉ 12ଟା ବେଳକୁ ବନ୍ଦ ବି ହେଇଯିବ, ମାନେ ମନ୍ଦିର ବନ୍ଦ ହେବ, 2ଟା ବେଳକୁ ପୁଣି ଥରେ ଓପନ୍ ହେବ। ତ I Hope କି 2ଟା, ଆମେ ଯଦି 3ଟା ଭିତରେ ଦର୍ଶନ କରିବାକୁ ଆମକୁ ଯେମିତି ବି ହେଲେ ପଡ଼ିବ, କାହିଁକିନା ଆମକୁ ଏଇଠୁ ରିଟର୍ନ କରିକି ସୀତାପୁର ବି ଯିବାର ଅଛି। Let's Hope କି ଦର୍ଶନ ହେଇଯାଉ। कितना पैसा कमाना है? गाड़ी लेके ज्यादा पैसा रहेगा मुझे। ଏବେ ହେଇଛି ଟାଇମ୍ 12:30, 1 ପାଖାପାଖି। ଆଉ ଏବେ ବି ଆମର ଦର୍ଶନ ସରିନି, କାହିଁକିନା ଆମେ ଆସିଲା ବେଳକୁ ଲେଟ୍ ହେଇଗଲା। ମୋର ତ ଅବସ୍ଥା ବହୁତ ଖରାପ ଅଛି। ଏଇଟା କିନ୍ତୁ ଦେଖନ୍ତୁ, ମୋ ଦେହ ଖରାପ ଥିଲା, କିନ୍ତୁ ମୁଁ ଉଠିକି ଆସିଛି ଦେଖିବା ପାଇଁ ଯେ ବାଦଲ ଏମିତି ଭାସି ଭାସିକା ଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ବାଦଲ ଭାସି ଗଲାବେଳେ। ୱେଟ୍ କରିଛି, ଦେହ ପା ବହୁତ ବେଶୀ ଖରାପ ଅଛି। ଆଉ ଏଠି -2 ପୁରା ଥଣ୍ଡା ଆଉ ହାଲତ ପୁରା ବହୁତ ଖରାପ। ମୁଁ ଆଉ କେବେ ଆସିବାକୁ ମୋର ଇଚ୍ଛା ହିଁ ନାହିଁ। ଆଉ ମାନେ ମ୍ୟାନେଜମେଣ୍ଟ ବି ବହୁତ ସେମିତି କିଛି ମାନେ ପରଫେକ୍ଟଲି ସେମିତି ମାନେ ନାହିଁ। ଆସିଲେ ଆପଣଙ୍କୁ ନିଶ୍ଚିତ ହଇରାଣ ହେବାକୁ ପଡ଼ିବ। ଆଗରୁ ମୁଁ ଭ୍ଲଗ୍ ଦେଖିକି ଆସିଥିଲି, ଲୋକମାନେ କହୁଥିଲେ ବହୁତ ଇଜି। ଆରେ ଭାଇ, ଜମା ବି ଇଜି ପୁରା ପୁରି ଏଇ ଟାଇପ୍ର। ମାନେ କଚଡ଼ା ମଚଡ଼ା, ମାନେ ଏଠି ପୁରା ଉଠାଣି ରାସ୍ତା ତ, ସେଇଟା ହିଁ ସବୁଠୁ ବେଶୀ ଡିଫିକଲ୍ଟ। ଆଉ ଦେଖାଯାଉ, ଲାଇନରେ ତ ଲାଗିଛୁ, କେତେବେଳେ ଦର୍ଶନ ହେଇପାରୁଛି। ଏବେ ଆସିକି ପହଞ୍ଚିଗଲୁ କେଦାରନାଥରେ। ତ ବାବାଙ୍କର ପଛପଟେ ଏଇଟା ହେଉଛି ଭୀମଶିଳା। ତ ଭୀମଶିଳାର କିଛି ଗୋଟେ ବହୁତ ମାନେ ଅଛି, ଇମ୍ପୋର୍ଟାନ୍ସ ଅଛି। ଯେମିତିକି ଭୀମଶିଳା କୁହନ୍ତି, ଯେତେବେଳେ 2013 ମସିହାରେ କେଦାରନାଥକୁ ଆସିଥିଲା, ବାତ୍ୟା ଆସିଥିଲା, ପ୍ରଳୟ ଆସୁଥିଲା, ତାହେଲେ ଭୀମଶିଳା ହିଁ ରକ୍ଷା କରିଥିଲା। ତ ସେଥିପାଇଁ କି ବହୁତ ବେଶୀ ଇମ୍ପୋର୍ଟାନ୍ସ ରହିଛି ଭୀମଶିଳାର। ଆଉ ଏଇ ଜାଗାଟା ବହୁତ ବେଶୀ ବି ସୁନ୍ଦର, ମାନେ ଅତି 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 ମାତ୍ରାରେ ସୁନ୍ଦର। ଆଉ ଏଇଠି ବହୁତ ସାରା ବାବା ମାନେ ବସିଛନ୍ତି, ମାନେ କ'ଣ ଲଗାଇବା ପାଇଁ, ବିଭୂତି ଲଗାଇବା ପାଇଁକା। ଆଉ ଏଠି ଅଛନ୍ତି ବହୁତ ଲୋକ, ବହୁତ ସାରା ଲୋକ ଗହଳି ତ ଅବଶ୍ୟ ଅଛନ୍ତି। କଷ୍ଟ ପରେ ଆମେ ଆସିଲୁ ଆଉ ବର୍ଷା ହେଉଛି ଆଉ ଦେହରେ ବଳ ନାହିଁ ଚାଲିବା ପାଇଁ, କିନ୍ତୁ ଦୃଶ୍ୟଟା ବହୁତ ବେଶୀ ସୁନ୍ଦର। ମନ୍ଦିରର ବ୍ୟାକ୍ ସାଇଡ଼୍ରେ ବହୁତ ହି ସୁନ୍ଦର ଭ୍ୟୁ ଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ବ୍ୟାକ୍ ସାଇଡ଼୍ରେ ଏତେ ଗହଳି ବି ନଥିଲେ, ସେଥିପାଇଁ ଆମେ ଟିକେ ମାନେ ଭିଡ଼ିଓ ନେଉଥିଲୁ। ଆଉ ବହୁତ ହି ସୁନ୍ଦର ବି, ମାନେ ଆପଣଙ୍କୁ ମାନେ ବସିଲେ ସେଠି ଆସିବା ପାଇଁ କି ଜମା ବି ଇଚ୍ଛା ହିଁ ହେବ ନାହିଁ। ଆମେ ତାପରେ ଦର୍ଶନ ସାରିକି ଫେରିଲୁ, ମାନେ ଆମର ବହୁତ ହି ଲେଟ୍ ହେଇଯାଇଥିଲା। ସେଠୁ ବାହାରିଲା ବେଳକୁ 5ଟା 6ଟା ହେଇଯାଇଥିଲା। ତ ରାତି ସାରା ଆମେ ଚାଲିକି ଆସିଛୁ ଆଉ ମାନେ ରାସ୍ତାରେ ଲୋକ ବି ବହୁତ କମି ଯାଇଥିଲେ। ଆଉ ମାନେ ସବୁଠୁ ମାନେ କ'ଣ ଦୁଃଖ ଲାଗିଲା ଭଳିଆ ଗୋଟେ ଏଇଟା ହେଉଛି ଗୋଟେ ଦୃଶ୍ୟ, ଯେମିତିକି ବିଚରା ମାନେ ଛୁଆ ଗୁଡ଼ାକ କେତେ ସାରା ମାନେ ଭାର ନେଇକି ଯାଉଛନ୍ତି, ଯେଉଁଠି ଆମକୁ ଚାଲିବା ପାଇଁ କି 16 ଘଣ୍ଟା ଲାଗୁଛି, ଆମେ ଏତେ କଷ୍ଟରେ ଯାଉଛୁ। ଘୋଡ଼ାମାନେ ଏତେ କଷ୍ଟରେ ଯାଉଛନ୍ତି, ପୁରା ଦୁଇଟା ଗ୍ୟାସ୍ ଟାଙ୍ଗି ନେଇକି। ବହୁତ ହି କଷ୍ଟ ସିରିୟସଲି ଲାଗୁଥିଲା। ଏଇଟା ହେଉଛି ଗୌରୀକୁଣ୍ଡ, ଯେଉଁଠି ଆମେ ବସିଛୁ। ତ ଗୌରୀକୁଣ୍ଡର ଗେଟ୍ ହେଉଛି ଏଇଟା। ତ ଟ୍ରେକ୍ ସରିଲା ବେଳକୁ ହେଇଗଲାଣି ରାତି 2ଟା ପାଖାପାଖି। ଆଉ ଏଇଠି ଯେଉଁମାନେ ଚାଲିକି ଯାଇପାରୁନାହାନ୍ତି, ସେମାନଙ୍କୁ ରଖାହେଉଛି, ସେମାନଙ୍କର ରହୁଛି। ଆଉ ଆମେ ଆସିଲା ବେଳେ କେଦାରନାଥରୁ ଯାହା ବି ସବୁ ଭୋଗ, ମାନେ ଯାହା କିଛି ଜିନିଷ କିଣିଥିଲୁ, ମୋ ହଜବେଣ୍ଡ ଗୋଟେ ଜାଗାରେ ଭୁଲିକି ପଳେଇ ଆସିଥିଲେ। ତ ସେଇଟା ତ ଆଉ ମିଳିବନି, ସେଥିପାଇଁ କି ଆମର ଗୌରୀକୁଣ୍ଡ ପାଖରେ ଯାହା ବି ସପ୍ ଥିଲା, ଆମେ ସେଠୁ ଘର ପାଇଁ କିଛି କିଛି ଜିନିଷ କିଣିକି ଆଣୁଥିଲୁ। ତ ଆପଣଙ୍କୁ ରାସ୍ତା ସକାଳ ପାଇଲା। 2 ଦିନ ପରେ ଆମ ଟ୍ରେକିଂ ସରିଲା। ଗଲାବେଳକୁ ଯାହା ଥିଲା, ଆସିଲା ବେଳକୁ ମୁହଁର ଅବସ୍ଥା ଏମିତି ଆଫ୍ଟର ଟ୍ରେକିଂ। ହେଉଛି କ'ଣ ଲିଚ୍। ଆମେ ମାନେ ଯୁଆଡ଼େ ଯାଉ, ଆମକୁ ବହୁତ ଭଲ ଲାଗେ ମାନେ ଏକ୍ସପ୍ଲୋର କରିବା ପାଇଁ ଷ୍ଟ୍ରିଟ୍ରେ କ'ଣ କ'ଣ ମିଳୁଛି। ଆଉ ଏଟାର ଫ୍ଲେଭର ଟିକେ ଆମ୍ବ ଭଳିଆ ଥିଲା ଆଉ ଉପର ଚୋପାଟା ଛଡ଼େଇ ଖାଇବା ପାଇଁ ପଡ଼େ ଆଉ ବହୁତ ଖଟା ଲାଗୁଥିଲା। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦେବେ। And thanks for watching.